ଆଉ ଫ୍ରେଣ୍ଡସ୍, ମୁଁ ଆପଣ ସ୍ୱାଗତ କରୁଛି ଆପଣଙ୍କ ଏହି ଚ୍ୟାନେଲ ନ୍ୟୁ ଓଡ଼ା ବାଇକ୍ ଆଣ୍ଡ କାର୍ ନଲେଜ୍। ତ ଫ୍ରେଣ୍ଡସ୍, ଆଜି ଆମର ସେକେଣ୍ଡ ଭ୍ୟାକ୍ସିନ୍ର କୋଭିଡ଼ ଭ୍ୟାକ୍ସିନ୍ର ସେକେଣ୍ଡ ଫେଜ୍ରେ ଆଜି ଆମକୁ ସେକେଣ୍ଡ ଡୋଜ୍ ଦିଆହେଉଛି। ତ ଆଜି ସେ ପ୍ରୋସେସ୍ଟା କ'ଣ ଆଜି ଏଇ ଭିଡ଼ିଓରେ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଭିତରେ ଯାଇ ଦେଖିବା କିପରି ଆପଣଙ୍କୁ କୋଭିଡ଼୍ର ସେକେଣ୍ଡ ଡୋଜ୍ଟା ଦିଆହେଉଛି। କୋଭିଡ଼୍ର ସେକେଣ୍ଡ ଡୋଜ୍ଟା ଦିଆହେଉଛି, ଏଇଟା ଯେପରିକି ମୁଁ ଗୋଟେ କାଗଜ ପାଇସାରିଛି। ଏଥିରେ ଆମର ଯେହେତୁ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍, ଆମ ଷ୍ଟାଫ୍ ହିସାବରେ ଆମମାନେ ଗୋଟେ କାଗଜ ଦେଉଛନ୍ତି, ତାପରେ ପ୍ରୋସେସ୍ ଆରମ୍ଭ କରାଯାଉଛି। ପ୍ରୋସେସ୍ଟା କ'ଣ ଆସନ୍ତୁ ଏ ଭିଡ଼ିଓରେ ଆମେ ଭିତରେ ଯାଇ ଦେଖିବା। କୋଠି ଗୁମା ଖୈରପୁଟ ବ୍ଲକରେ ଦିଆହେଉଛି। ଖୈରପୁଟ ବ୍ଲକରେ ସେକେଣ୍ଡ ଫେଜ୍ଟା ଦିଆହେଉଛି, ସେକେଣ୍ଡ ଫେଜ୍ ଡୋଜ୍ଟା। ତ ଆମେ ପ୍ରବେଶ କରୁଛୁ ଭିତରେ କିପରି। ହଁ ସାର୍ ହେଉଛି ସେଇ ରୁମ୍ ଯେଉଁଠାରେ କି ଭ୍ୟାକ୍ସିନ୍ ଦିଆହେଉଛି। ଏହି ରୁମ୍ରେ ଆମେ ଭ୍ୟାକ୍ସିନ୍ ଦିଆହେବ ଆମମାନଙ୍କୁ। ତ ବେସିକାଲି ହେଉଥିଲା କ'ଣ, ପ୍ରଥମେ ଯେତେବେଳେ ଆମେ ପ୍ରଥମ ଫାଷ୍ଟ ଫେଜ୍ରେ ଭ୍ୟାକ୍ସିନ୍ ନେଇଥିଲୁ, ସେତେବେଳେ ଆମକୁ ପ୍ରଥମେ ବିପି ଯାଞ୍ଚ କରାହେଉଥିଲା। ବିପି ଯାଞ୍ଚ ହେଲା ପରେ ଆମମାନଙ୍କୁ ବିପି ନର୍ମାଲ୍ ଥିଲେ ଆମମାନଙ୍କୁ ଇଞ୍ଜେକ୍ସନ୍ ଦିଆଯାଉଥିଲା। କିନ୍ତୁ ଏବେ ସେକେଣ୍ଡ ଫେଜ୍ରେ ଆଉ ସେତେ ବିପି ଯାଞ୍ଚ କରୁନାହାନ୍ତି, ଆମମାନଙ୍କୁ ଗୋଟେ କାଗଜ ଦେଇଦେଉଛନ୍ତି। ଦେଲା ପରେ ଆମେ ସେ କାଗଜ ଆଣି ଆମର ସେ ମେଡ଼ିକାଲ୍ର ସାଥିମାନଙ୍କୁ, ଡକ୍ଟର ଭାଇମାନଙ୍କୁ ଆଡ଼ିସିରେ ଦେଲା ପରେ ତାଙ୍କେ ଯାଞ୍ଚ କଲା ପରେ ସାଙ୍ଗେ ସାଙ୍ଗେ ଟୀକା ଦେଇଦେଉଛନ୍ତି। ଆଉ ଟୀକା ଦେଲା ପରେ ଆମମାନଙ୍କୁ ଗୋଟେ ସେପାରେଟ୍ ରୁମ୍ରେ ଯାଇ ବସିବାକୁ କୁହାହେଉଛି। ତ ଭିଡ଼ିଓଟା ଦେଖନ୍ତୁ, ଏଠାରେ ଆମେ ଦୁଇ ତିନି ଜଣ କିପରି ଭ୍ୟାକ୍ସିନ୍ ଦିଆହେଉଛି। ରିଆକ୍ସନ୍ କ'ଣ, କେମିତି ଲାଗୁଛି? ପୁରା ଝାକାସ, କିଛି ଜଣାପଡ଼ୁନାହିଁ। ତ ଅଧଘଣ୍ଟା ଅବଜରଭେସନ୍ ରହିବାକୁ ପଡ଼ିବ ପୁରା। ଆଉ ଏବେ ମୋର ପାରି ଜଷ୍ଟ ଭ୍ୟାକ୍ସିନ୍ ଦିଆହେଲା ପରେ ଏବେ ଅଧଘଣ୍ଟା ଘଣ୍ଟେ ଆମକୁ ଅବଜରଭେସନ୍ ପାଇଁ ରଖାହେଇଛି। ଏଇ ରୁମ୍ରେ ସମସ୍ତେ ଯେଉଁ ଦେବା ଲୋକମାନେ ସବୁ ଏଠି ଅଧଘଣ୍ଟା ରୁହନ୍ତି। ରହିଲା ପରେ ସମସ୍ତଙ୍କୁ ଯାଞ୍ଚ ଦେଖାହେଉଛି ଯେ ଭ୍ୟାକ୍ସିନ୍ର କିଛି ଇଫେକ୍ଟ ପଡ଼ୁଛି କି ନାହିଁ। ଅଧଘଣ୍ଟା ପରେ ଆମକୁ ଛାଡ଼ି ଦିଆଯିବ। ତ ଫ୍ରେଣ୍ଡସ୍ ରହିଛି, ଅଧଘଣ୍ଟା ଦେଖାଯାଉ କ'ଣ ହେଉଛି, ଇଫେକ୍ଟ କିଛି ପଡ଼ୁଛି କି ନାହିଁ, ତାପରେ ଆମକୁ ଛଡ଼ା ହେବ। ତ ଦେଖିବା ଅଧଘଣ୍ଟା କ'ଣ ହେଉଛି।
ଫ୍ରେଣ୍ଡସ୍, ଆମର ଭ୍ୟାକ୍ସିନ୍ ଏବେ ସରିଯାଇଛି, ଭ୍ୟାକ୍ସିନ୍ ସରିଲା ଏବେ ଯାଉଛୁ ଆମେ ଅଧଘଣ୍ଟାର ୱେଟିଂ ସରିଲା ପରେ ଆମ ଉପରେ କିଛି ରିଆକ୍ସନ୍ କିଛି ହେଇନାହିଁ ବୋଲି ଆମକୁ ଏବେ ଛଡ଼ାଯାଉଛି। ତ ଏହିପରି ଭାବେ ପ୍ରୋସେସ୍ ଭାବେ ଆମର ସେକେଣ୍ଡ ଡୋଜ୍ର କରୋନା ଭ୍ୟାକ୍ସିନ୍ ଦିଆହେଇଛି। ତ ଫ୍ରେଣ୍ଡସ୍ ରହିଲି, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ତ ଭିଡ଼ିଓ କିପରି ଲାଗିଲା ଲାଇକ୍ କରିବେ, ସେୟାର୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ।